ଆମର ବିଭିନ୍ନ ପ୍ରକାର ଦାବି ନେଇକିରି ଯଥା ଆମର ଯେଉଁ ନିରୀହ ଉପଭୋକ୍ତାଙ୍କ ଉପରେ ଶୋଷଣ ଆମର ପୂର୍ବତନ ଯେଉଁ ଶିଶୁ କର୍ମଚାରୀମାନେ ଥିଲେ ଟାଟା ପାୱାରକୁ ଟ୍ରାନ୍ସଫର ହୋଇଯାଇଛନ୍ତି ତାଙ୍କର ବିଭିନ୍ନ ପ୍ରକାର ପି ଏଫ୍ ଇସ୍ୟୁ ଆଉ ତାଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଇସ୍ୟୁ ନେଇକି ଆମର ବର୍ତ୍ତମାନ ଗୋଟେ ପ୍ରତିବାଦ ଚାଲିଥିଲା ମ୍ୟାନେଜମେଣ୍ଟ ଟାଟା ପାୱାର ମ୍ୟାନେଜମେଣ୍ଟ ପାଇଁ ଗୋଟେ ପ୍ରତିବାଦ ଚାଲିଥିଲା ମିଳିତ ଭାବରେ ଓଡ଼ିଶା ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସ ଆସୋସିଏସନ୍ ସେସ୍କୋ ଇଞ୍ଜିନିୟର୍ ସର୍ଭିସ ଆସୋସିଏସନ୍ ଆଉ ସେସ୍କୋ ଫାଇନାନ୍ସ ସର୍ଭିସ ଆସୋସିଏସନ୍ ତିନିଟା ଆସୋସିଏସନ୍ ତରଫରୁ ମିଳିତ ଭାବରେ ଗୋଟେ ଆନ୍ଦୋଳନ ଆମର ପ୍ରତିକାତ୍ମକ ଆନ୍ଦୋଳନ କଳା ବ୍ୟାଚ୍ ପିନ୍ଧିକି ଆରମ୍ଭ କରାଯାଇଥିଲା ଯାହାକି ଆଜି ସନ୍ଧ୍ୟାରେ ମ୍ୟାନେଜମେଣ୍ଟ ଡାକିକିରି ଆମ ସହିତ ଆଲୋଚନା ହୋଇକିରି ଏସବୁ ବିଷୟରେ ତାଙ୍କର ଉପରିଷ୍ଠ କର୍ମକର୍ତ୍ତାଙ୍କୁ ଜଣାଇକିରି ସାତ ଦିନ ଭିତରେ ଓଆର୍ସିକି ଆଉ ଅନ୍ୟ ଏନର୍ଜି ଡିପାର୍ଟମେଣ୍ଟକୁ ଅନ୍ୟମାନଙ୍କୁ ଜଣାଇକିରି ଏ ଜିନିଷର ସମାଧାନ କରିବେ ବୋଲି ଆମ ପାଖରୁ ସାତ ଦିନ ସମୟ ନେଇଛନ୍ତି ତେଣୁ ଆମର ସାତ ଦିନ ପାଇଁ ଏସବୁ ସାତ ଦିନ ପାଇଁ ସବୁ ସ୍ଥଗିତ ରହେ ଦାବି ପୂରଣ ନହେଲେ ବର୍ତ୍ତମାନ ସାତ ଦିନ ଭିତରେ ଯଦି ଦାବି ପୂରଣ ନହେଲା ଆମେ ପୁନର୍ବାର ଆମର ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଡାକିକି ଆମେ ସମସ୍ତେ ଏକାଠି ହେଇକି ପୁଣି ପୁନର୍ବାର ଭବିଷ୍ୟତର କାର୍ଯ୍ୟପନ୍ଥା ଆମର ପ୍ରତିକାତ୍ମକ ଆନ୍ଦୋଳନ ଚାଲିଥିଲା ତେଣୁ ତାପରେ ଆନ୍ଦୋଳନ କରିବୁ କି ପ୍ରତିକାତ୍ମକ ଆନ୍ଦୋଳନ କରିବୁ ସେ ବିଷୟରେ ଆମେ ପୁଣି ଥରେ ଏକ୍ଜିକ୍ୟୁଟିଭ୍ ବଡି ଡାକିକିରି ସମସ୍ତେ ମିଳିତ ଭାବରେ ପୁଣି ନିଷ୍ପତ୍ତି ଆଜ୍ଞା ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ମିଳିଛି ଲିଖିତ ମିଳିଛି ନା ମୌଖିକ ମିଳିଛି ହଁ ଆମକୁ ପ୍ରତିଶ୍ରୁତି ଯାହା ମିଳିଛି ଆମକୁ ତାଙ୍କ ତରଫରୁ ଲିଖିତ ଭାବରେ ମିଳିଛି ଯେ ଆମେ ସାତ ଦିନ ଭିତରେ ଏଇସବୁ ଏନର୍ଜି ଡିପାର୍ଟମେଣ୍ଟ ଆଉ ଓଆର୍ସି ପାଖକୁ ନେଇକିରି ଏ ବିଷୟରେ ସମାଧାନର ପନ୍ଥା ବାହାର କରିବୁ ବୋଲି ଲିଖିତ ଭାବରେ ମିଳିଛି ଏଥିରେ ପାଖାପାଖି ଯେତେ ଆମର ଏକ୍ଜିକ୍ୟୁଟିଭ୍ ଅଛନ୍ତି ପୁରାତନ ଶିଶୁର ଯେଉଁମାନେ ଏକ୍ଜିକ୍ୟୁଟିଭ୍ ଅଛନ୍ତି ଇଞ୍ଜିନିୟରିଂ ଫାଇନାନ୍ସ ହେଇକିରି ପାଖାପାଖି 700 କର୍ମଚାରୀ ଏଥିରେ ସାମିଲ ହେଉଛନ୍ତି।